ପରବାଡ଼ିରେ ହୋଇଛି ଶାଗ ପଟାଳି। ଚାରିପଟ ବାଡ଼ ଘେରାଯାଇ ଦିଆଯାଇଛି ସୁରକ୍ଷା। ଆବଶ୍ୟକୀୟ ଜଳସେଚନ ଓ ଦେଖାରେଖା କରାଯିବା ଫଳରେ ଛନଛନିଆ ହୋଇ ବଢ଼ିଛି ପୋଇ ଓ ଦୁହୁରି ଶାଗ। ସମ୍ବଲପୁର ରେଙ୍ଗାଳୀ ବ୍ଲକ ଗୁଲାମାଲ ଗାଁର ଶିକ୍ଷକ ଅନିଲ ସାହୁ ବିଗତ 3 ବର୍ଷ ହେଲା ଫୁରସତ ସମୟରେ ଘର ବାଡ଼ିରେ ଏଭଳି ଶାଗ ଚାଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଘର ପଛ 10 ଡେସିମେଲ ଜାଗାରେ କମ୍ ପୁଞ୍ଜି ନିବେଶରେ ପୋଇ ଶାଗ କରି 7 ମାସ ମଧ୍ୟରେ ସେ ଲକ୍ଷେ ଟଙ୍କା ରୋଜଗାର କରିଥିବା କହନ୍ତି। ଅନିଲ କହନ୍ତି ପୋଇ ଏଭଳି ଏକ ଚାଷ ଯାହା ପାଇଁ ବହୁତ କମ୍ ଖର୍ଚ୍ଚ ହେଉଥିବା ବେଳେ ରୋପଣର 1.5 ମାସ ପରେ ହୋଇଥାଏ ଅମଳ। ରୋଇଦେବା ପରେ କେବଳ ପାଣିର ବ୍ୟବସ୍ଥା କରିବାକୁ ହୋଇଥାଏ। 1.5 ମାସ ହୋଇଗଲା ପରେ ଏହାକୁ କାଟି ବିକ୍ରି କରାଯାଏ। ସ୍କୁଲ ସମୟ ପରେ ଅଯଥା ସମୟ ନଷ୍ଟ ନ କରି ଚାଷରେ ନିଜକୁ ନିୟୋଜିତ ରଖି ଶାରୀରିକ ବ୍ୟାୟାମ ସହିତ ରୋଜଗାର କରୁଥିବା ଅନିଲ କହନ୍ତି। ଆଉ ଯେଉଁମାନେ ପ୍ରାୟ ଏମ୍ପ୍ଲୟାନ୍ ସେମାନଙ୍କୁ ତ ଫୁରସତ ନେଇ ହେବାର ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍, କିନ୍ତୁ ମର୍ଣ୍ଣିଂ ୱାକ୍ ଯିବାର ଅପେକ୍ଷା ମୁଇଁ ନିଜର ବାଡ଼ିରେ ଯଦି ଅଧା ଘଣ୍ଟା ଘଣ୍ଟାଟେ କାମ କଲି ସେ ଦେନ୍ ଏକ୍ସରସାଇଜ୍ ବି ହେଲା ଆଉ କିଛି ରୋଜଗାର ବି ହେଲା। ଆଉ ଏଇ ପୁଇ ଚାଷ ଯଦି କରବାର ଦ୍ୱାରା ଥରେ ଯଦି ରୁଇଲେ ପ୍ରାୟ 7-8 ମାସ ଭିତରେ ସେ ଇନକମ୍ ଦେବା, ସେଟା ହେଉଛି ବେଶୀ ବେନିଫିଟ୍। ଘରବାଡ଼ିର ଏହି ଶାଗ କ୍ଷେତ୍ରରେ ଶ୍ରମ ଦେଉଛନ୍ତି ଅନିଲ ଓ ତାଙ୍କ ପିତା। ଅନିଲ ଶାଗଗୁଡ଼ିକୁ ସଂଗ୍ରହ କରୁଥିବା ବେଳେ ତାଙ୍କ ପିତା ପରିଣତ ବୟସରେ ହାତରେ କୋଦାଳ ଧରି କ୍ଷେତରେ ମଡ଼ାଉଛନ୍ତି ପାଣି। ଜମିରେ ତିଆରି ହୋଇଛି ଛୋଟ ଛୋଟ ପଟାଳି। ଗୋଟିଏ ପଟେ ପୁଇ ଶାଗ ରୋପିତ ହୋଇଥିବା ବେଳେ ଆଉ ଏକ ପାର୍ଶ୍ୱରେ କରାଯାଇଛି ଦୁହୁରି ଶାଗ ଚାଷ। କ୍ଷେତକୁ ଆବଦ୍ଧ କରାଯାଇ ବାଡ଼ରେ ଲଗାଯାଇଛି କୁନ୍ଦୁରୀ ଲତା। ଶାଗ ଭଳି କୁନ୍ଦୁରୀ ମଧ୍ୟ ବେଶ ଭଲ ଭାବରେ ବଢ଼ିଛି। ଚାଷ ହେଉଥିବା ଜମିର ପରିମାଣ କମ୍ ହୋଇଥିଲେ ହେଁ ଭଲ ପରିମାଣର ଆୟ ଓ ଅଧିକ ଖୁସି ଏଥିରୁ ମିଳିଥିବା କହନ୍ତି ଅନିଲଙ୍କ ପିତା। ସେ କହନ୍ତି ଆମେ ବାପ ପୁଅ ବିଗତ 3 ବର୍ଷ ହେଲା ଏଥିରେ ଲାଗିଛୁ। ଅନିଲଙ୍କ ମାଆ ମୈଥିଲି ସାହୁ କହନ୍ତି ବେପାରୀମାନେ ଘରକୁ ଆସି କେଜି 20 ଟଙ୍କା ଦରରେ ଆମଠାରୁ କିଣି ନେଇଯାଇଥାନ୍ତି। ଶାଗ ଚାଷ କ୍ଷୁଦ୍ର ଚାଷୀଙ୍କ ପାଇଁ ଲାଭଦାୟକ ବୋଲି ସେ କହନ୍ତି। ଚାଷ କରୁଛନ୍ତି କେନ୍ତା କାଣା କରୁଛନ୍ ଆଜ୍ଞା? ଶାଗ କେତେ ଦିନ ହେଲା ନ କରୁଛ? ଇଟା 3 ବରଷ ହଉଛେ। କିଏ କିଏ ଆପଣଙ୍କର ସାହାଯ୍ୟ କରୁଛନ୍ ଚାଷରେ ଆପଣଙ୍କେ? ଆମେ ଦୁଇ ବାପୁ ତ କରୁଛୁ। 3 ବରଷ କେତେ କାଣା ରୋଜଗାର କେନ୍ତା କାଣା ହେସି? ଭଲ ହେସି କମାନେ ଭଲ ହେସି ନାଇଁ? ଏଠି କିନ୍ କିନ୍ ନେସ ବିକି ମାନେ କେନ୍ତା ନେସନ୍ ବେପାରୀମାନ୍କେ ଦେଇ ଦେସନ୍? ରେଙ୍ଗାଲି ନେଲେ ବେପାରୀମାନେ ନେଇ ଯାଉଛନ୍। ନେଇ ଯାଉଛନ୍ ନା? କେତେ କେତେ ଟଙ୍କା ଲେଖା କେଜି ବିକୁଛ? ଏଇଟା 20 ଟଙ୍କା 20 ଟଙ୍କା ଲେଖା କେଜି ବିକୁଛ ନା? ପେସାରେ ଜଣେ ସେ ଶିକ୍ଷକ, ମାତ୍ର 10 ଡିସମିଲ ଜାଗାରେ ସେ ପୋଇ ଚାଷ କରି ଏବେ ଚର୍ଚ୍ଚାରେ ଅଛନ୍ତି। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।